ଗୋଟିଏ ସମୟ ଥିଲା ଲୋକ ବିନା ପଚାରିକି ସାହାଯ୍ୟ କରିଦେଉଥିଲେ। କେହି ଭୋକିଲା ଦେଖାଯାଉଛି ତ ରୁଟି ଖୁସିରେ ତାକୁ ଦେଇ ଦେଉଥିଲେ। କେହି ଯଦି ଥକି ଯାଇଥିବା ଦେଖାଯାଉଛି ତ ତାକୁ ପାଣି ପିଆଇ ଦେଉଥିଲେ। କିନ୍ତୁ ଏବେ ଲୋକ ଭିଡ଼ିଓ ବନାଉଛନ୍ତି, ସାହାଯ୍ୟ ନୁହେଁ। ସଡ଼କରେ ଯଦି ଆକ୍ସିଡେଣ୍ଟ ହୋଇଛି ତ ଲୋକ କ୍ୟାମେରା ନେଇକି ଛିଡ଼ା ହୋଇଯାଉଛନ୍ତି। ମଣିଷ ତଡ଼ପୁଥାଉ କିନ୍ତୁ ଆମେ ଲାଇକ୍ସ ଗଣିଥାଉ। ଆମେ ପ୍ରୋଗ୍ରେସ୍ ତ ବହୁତ କଲୁ, ମୋବାଇଲ, ଇଣ୍ଟରନେଟ୍, ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ, କିନ୍ତୁ ହୃଦୟରୁ ଗରିବ ହୋଇ ଯାଉଛୁ। ଯଦି କେହି ବେସାହାରା ମଣିଷ ଆମକୁ କବାଟ ପାଖରେ ଖାଇବା ମାଗେ, ଆମେ ତାକୁ ସନ୍ଦେହ ନଜରରେ ଦେଖିଥାଉ, ଡରିଥାଉ ଆମ ସହିତ ଧୋକା ନ ହଉ। କାରଣ ଆମେ ଏତେ ମିଛ ଦେଖି ସାରିଛୁ କି ସତ୍ୟ ଉପରେ ଏବେ ଭରସା ହିଁ ନାହିଁ। ଆମେ ଧର୍ମ ନାମରେ ଲଢ଼ିଥାଉ, ଜାତି ନାମରେ ବାଣ୍ଟିଥାଉ। ଗରିବ ଆଉ ଧନୀର ଭେଦଭାବର କଥା ତ ଛାଡ଼ନ୍ତୁ, ଗରିବ ସହିତ ତ କଥା ହେବା ପାଇଁ ମଧ୍ୟ ଆମେ ପସନ୍ଦ କରିନଥାଉ। କିନ୍ତୁ ଧନୀର ଚପଲ ଉଠାଇବାକୁ ମଧ୍ୟ ପ୍ରସ୍ତୁତ ରହିଥାଉ। କିନ୍ତୁ ଆମେ ଭୁଲି ଯାଇଥାଉ ସାମ୍ନାବାଲା ବି ତ ମଣିଷ ଅଟେ। ମଣିଷ ବନିବା ବହୁତ ସହଜ ଅଟେ, କିନ୍ତୁ ମଣିଷ ପଣିଆ ଲିଭାଇବା ବହୁତ କଠିନ ଅଟେ।